ବର୍ଷ ଅନୁଭବ ଘରୋଇ ହିଂସା ମାମଲା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପାରିବାରିକ ବିବାଦର ସମାଧାନ ପାଇଁ ଆଇନ ବିଧି ବ୍ୟବସ୍ଥାରେ ପାରିବାରିକ ଅଦାଲତରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ କରାଯାଉଥିଲା ବିଚାର ପ୍ରକ୍ରିୟା, କାରଣ ଏହା ସହିତ ଜଡ଼ିତ ଥିଲା ଦୁଇ ପରିବାରର ଆତ୍ମସମ୍ମାନ, ପ୍ରତିଷ୍ଠା ତଥା କିଛି ଅକୁହା କଥା। ମାତ୍ର ସବୁ ସୀମା ଲଙ୍ଘନ କରିଛି ବର୍ଷ ଅନୁଭବ ପାରିବାରିକ ବିବାଦ। ଏହି ମାମଲାରେ ସମସ୍ତ କଥା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ନିଜ ଆଡ଼ୁ ସାର୍ବଜନୀନ କରି ସୃଷ୍ଟି କରିଛନ୍ତି ଏକ ଖରାପ ପରମ୍ପରା, ଏବଂ ପତ୍ନୀ ବର୍ଷାଙ୍କୁ ଅପମାନ କରିବା ପାଇଁ ସୋସିଆଲ ମିଡିଆର ବ୍ୟବହାର କରାଯାଉଥିବା ସାଇବର ଥାନାରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପଟେ ଲକ୍ଷ ଲକ୍ଷ ଲୋକଙ୍କର ପସନ୍ଦ ଦୁଇ ସେଲିବ୍ରିଟିଙ୍କ ପାଇଁ ଯୁବବର୍ଗ ହେଉଛନ୍ତି ଦିଗହରା। ତେବେ ନ୍ୟାୟିକ ପ୍ରକ୍ରିୟା ଭିତରେ ଥିବା ଏହି ପାରିବାରିକ ବିବାଦର ସମାଧାନକୁ ଅପେକ୍ଷା ନକରି ସୋସିଆଲ ମିଡିଆରେ ଏଭଳି ଆରୋପ ପ୍ରତ୍ୟାରୋପ ଅତ୍ୟନ୍ତ ନିନ୍ଦନୀୟ। ତେବେ ଏହି ସୋସିଆଲ ମିଡିଆ ୱାର୍କୁ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ବର୍ତ୍ତମାନ ଏଇ ଯେଉଁ କେସ୍ ଅନୁଭବ ଏବଂ ବର୍ଷାଙ୍କର କେସ୍କୁ ଆମେ ଦେଖିବା, ଏଇ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ବାଜୁଛି, ଆଉ ପାରିବାରିକ ଅଦାଲତ ଭିତରେ ନାହିଁ। ତେବେ ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଦୁଇ ଜଣ ହେଉଛନ୍ତି ସେଲିବ୍ରିଟି, ଆଉ ଜଣେ ହେଉଛନ୍ତି ଜନପ୍ରତିନିଧି। ଏମାନେ ଏମିତି ହେଲେ ଯୁବ ସମାଜକୁ ପ୍ରଭାବିତ କରିବ ଏବଂ ସାମାଜିକ ବ୍ୟବସ୍ଥାରେ ମଧ୍ୟ ଏକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବ। ସେମାନଙ୍କର ଉଚିତ ଥିଲା, ମୋର ମତ ହେଉଛି, ଯେ ସେମାନେ ଦ୍ୱିପକ୍ଷ ଯାକ ମକଦ୍ଦମା କରିଛନ୍ତି, କୋର୍ଟ ଉପରେ ବିଶ୍ୱାସ ରଖିବା ଦରକାର, କୋର୍ଟ ପ୍ରକ୍ରିୟାକୁ ମାନିକରି ଚାଲିବା କଥା। ଇଏ ସୋସିଆଲ ମିଡ଼ିଆ ବା ଇନଫର୍ମେସନ୍ ଟେକ୍ନୋଲୋଜି କି ବ୍ୟବହାର କରିକିରି ଆକୁ ଅପପ୍ରୟୋଗ କରିବା ଠିକ୍ ହେଉନାହିଁ। ଅନ୍ୟପଟେ ବର୍ଷାଙ୍କ ଦ୍ୱାରା ସାଇବର ଥାନାରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛନ୍ତି ସାଇବର ଟିମ୍। ଅନୁଭବ ଦ ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ଏହି ନାମରେ ଫେସବୁକ୍ରେ ଖୋଲାଯାଇଥିବା ପେଜ୍ ନାଁରେ ବର୍ଷା ଆଣିଛନ୍ତି ଅଭିଯୋଗ। ତାଙ୍କ ନାମରେ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କ ସାମାଜିକ ପ୍ରତିଷ୍ଠା ଆଉ ଇଜ୍ଜତକୁ ଲାଞ୍ଛିତ କରାଯାଇଥିବାର ଅଭିଯୋଗ ହୋଇଛି। ସେପଟେ ବର୍ଷାଙ୍କ ଫ୍ୟାନ୍ ପେଜ୍କୁ ଟାର୍ଗେଟ୍ କରି ଅନୁଭବ କହିଛନ୍ତି ଏହି ପେଜ୍କୁ ବର୍ଷା ନିଜେ ବ୍ୟବହାର କରୁଛନ୍ତି, ବର୍ଷା ନିଜେ ଅନୁଭବଙ୍କ ବିରୋଧରେ ପୋଷ୍ଟ କରୁଛନ୍ତି। ବର୍ତ୍ତମାନ ସାଇବର ଥାନା କ'ଣ କରିପାରିବ ଏବଂ ତାଙ୍କର କେତେ ଦୂର ରହିଛି ଏକ୍ସପର୍ଟାଇଜ୍ ଯେ ମୂଳରେ ଯାଇ ପହଞ୍ଚି ପାରିକି ଦୋଷୀମାନଙ୍କୁ ଆଣିବ, ସେଇଟା ହେଉଛି କଥା। ଆମେ ଯଦି ଦେଖିବା ସେ ଏଫ୍ଆଇଆର୍ଟା ହେଉଛି ରେଜିଷ୍ଟ୍ରେସନ୍ ହେଇଛି କିଛି ଅନ୍ୟ ଲୋକଙ୍କ ନାଁରେ, ନାଁ ଦିଆଯାଇନି। ବର୍ତ୍ତମାନ ହେଉଛି ସେ ଏଇ ଯେଉଁ ଲୋକମାନେ ସବୁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ୟୁଜ୍ କରିକିରି ଆକାଉଣ୍ଟ ଖୋଲିକିରି ତାକୁ ପ୍ରଚାର ପ୍ରସାର କରିଛନ୍ତି, ସେଇଟାକୁ ବାହାର କରିବା ଦରକାର। ସେଇଟାକୁ ବାହାର କରିବାକୁ ହେଲେ ଏଇଟା ଗୋଟେ ସାଇଣ୍ଟିଫିକ୍ ମେଥଡ଼ର ଇନଭେଷ୍ଟିଗେସନ୍ ଦରକାର, ଅର୍ଡିନାରୀ ମେଥଡ଼ ଅଫ୍ ଇନଭେଷ୍ଟିଗେସନ୍ରେ ସେ ବାହାରି ପାରିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ ପେଜ୍କୁ ବର୍ଷା ନିଜେ ବ୍ୟବହାର କରୁଛନ୍ତି, ତେବେ ଅନୁଭବ ଦି ରିଏଲ୍ ହିରୋ ଅଫ୍ କେନ୍ଦ୍ରାପଡ଼ାର ପେଜ୍କୁ କିଏ ବ୍ୟବହାର କରୁଛି? କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।